ନମସ୍କାର ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ଅଢଣୀ ଆପଣମାନେ ଦେଖିବାକୁ ଚାହିଁବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ଜୀବନ ଅଂଶ ପାଖକୁ ଜଗଦୀଶ ବେଶରେ ସବୁ ଟଙ୍କା ଆଉ ପେପର୍ସ ରେଡ଼ି କରିକି ନେଇ ଆସିଛି। କହିବ, "ମିଷ୍ଟର ଅଂଶ, ତମ ପେପର୍ସ ସବୁ ରେଡ଼ି ହେଇଛି, ତମେ ଏବେ ସିଗ୍ନେଚର୍ କରିପାର।" ତାପରେ ଅଂଶ ଆଉ ଜୀବନ ମୁହଁକୁ ଚାହାଁ ଚାହୁଁ ହେବେ। ସେତିକିବେଳେ ଅଂଶ କହିବ କି ତମେ ଯଦି ମୋ ମାଆକୁ ଅଳିଆ ଗଦା ଫୋପାଡ଼ି ନଥାନ୍ତ, ଭଲ ରଖିଥାନ୍ତ, ତମେମାନେ ବି ସମସ୍ତେ ବହୁତ ଖୁସିରେ ବହୁତ ଭଲରେ ରହିଥାନ୍ତ। ତମ ସାମ୍ନାରେ ସବୁ ଏଇ ସବୁ ଗୋଟି ଗୋଟିକି ବିକ୍ରି କରିଦେବି, ଏଇ ୱାନ୍ସକୁ ବିକ୍ରି କରି ସମସ୍ତଙ୍କୁ ବର୍ବାଦ କରିଦେବି। ତାପରେ ଭଦ୍ରା ଦେବୀ ଆଉ ସନ୍ଧ୍ୟା, ଜୀବନର ବାପା ସମସ୍ତେ ଅଂଶକୁ ଏମିତି ଚାହିଁ ବୋଲିକି ଚାହିଁଥାନ୍ତି। ତ ଅଂଶ କହିବ, "ମିଷ୍ଟର ଅଂଶ, ପେନ୍ ନିଅ, ସିଗ୍ନେଚର୍ କର।" ତାପରେ ଅଂଶ ପେନ୍ ଆଣିକି ଯେତେବେଳେ ସିଗ୍ନେଚର୍ କରିବ ପେପର୍ସ ଉପରେ, ତାପରେ ଜୀବନ ଜ୍ୟୋତିକୁ, ଜ୍ୟୋତି ମୁହଁକୁ ଚାହିଁବ, ଜ୍ୟୋତି ବି ଜୀବନ ମୁହଁକୁ ଚାହିଁବ। ଦୁହେଁ ଯାକ ଜାଣିପାରିବେ କି ଠାରୁ ହେବେ ଯେ ଜୀବନ କହିବ କି ଅଂଶ ଏବେ ତ ସାଇନ୍ ମାରିଥିଲା, ତିନି ପାଞ୍ଜିରୁ ଗଲା ବୋଲି। ଦୁହେଁ ଯାକ ବହୁତ ଖୁସି ହେବେ। ତାପରେ ଜ୍ୟୋତି କହିବ, "ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।" ତାପରେ ଜୀବନ ବି ବହୁତ ଖୁସି ହେଲା। ହଁ ସାଙ୍ଗମାନେ, ଜ୍ୟୋତି ଆଉ ଜୀବନ ଏ ଯେ ଅଂଶଠୁ ଜିତିଗଲେ ବୋଲି ବହୁତ ଖୁସି ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ଏ ବିଷୟରେ କିଛି ବି ଜାଣିପାରିବନି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।